ଆଜି ଷଷ୍ଠ ନିଯୁକ୍ତି ମେଳାରେ ଓଡ଼ିଶାରେ ଆମେ ଭୁବନେଶ୍ୱରୀ ରେଳବାଡ଼ି ଅଡ଼ିଟୋରିୟମରେ ପ୍ରତ୍ୟକ୍ଷ 229 ଜଣଙ୍କୁ ରୋଜଗାର ନିଯୁକ୍ତି ପତ୍ର ଦିଆଗଲା। ଆଜି କିନ୍ତୁ 330 ଜଣ ଯୁବ ଯୁବତୀ ସାଥୀମାନଙ୍କୁ ନିଯୁକ୍ତି ଏଠି ମିଳିଛି। ଦେଶରେ 70,000 ଅଧିକା ସଂଖ୍ୟାରେ ଆଜି ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ନିଯୁକ୍ତି ପତ୍ର ବଣ୍ଟାଗଲା। ଦେଶରେ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ନିଜେ ସ୍ୱାଭିମାନ ସହ ଆଗକୁ ବଢ଼ିବା ପାଇଁ ଭାରତ ସରକାରଙ୍କର ଇଏ ଅଭିନବ ପ୍ରୟାସ। କେବଳ ପ୍ରତ୍ୟକ୍ଷ ନିଯୁକ୍ତି ନୁହେଁ, ଦେଶରେ ଏ ବର୍ଷ 10,00,000 କୋଟି ଟଙ୍କାର କ୍ୟାପିଟାଲ ସ୍ପେଣ୍ଡିଂ ବିଭିନ୍ନ ବିକାଶ କାମରେ ଭାରତ ସରକାରଙ୍କ ଆଡ଼ୁ ହେଉଛି। ତା ଛାଡ଼ିକି ରାଜ୍ୟ ସରକାରମାନଙ୍କର ବଜେଟ୍ର ବ୍ୟବସ୍ଥା, ପବ୍ଲିକ୍ ସେକ୍ଟର ୟୁନିଟ୍, ପ୍ରାଇଭେଟ୍ ସେକ୍ଟର ଇନ୍ଭେଷ୍ଟମେଣ୍ଟ, ଏସବୁ କାରଣରୁ ଭାରତ ଆଜି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇଛି। ଅନେକ ରୋଜଗାର ଆଜି ସୃଷ୍ଟି ହୋଇଛି ଦେଶର ଅର୍ଥନୀତି। ସେଇପାଇଁ ଆଜି ସମ୍ଭାଳିକି ଅଛି କରୋନାର ମହାମାରୀର ଏଡ଼େ ବଡ଼ ଯନ୍ତ୍ରଣା ପରେ ବି ବିଶ୍ୱର ବଡ଼ ବଡ଼ ଦେଶମାନେ ଯେତେବେଳେ ଅବ୍ୟବସ୍ଥିତ ହୋଇସାରିଲେଣି, ଭାରତ ତା'ର ଅର୍ଥନୀତିକୁ ସମ୍ଭାଳିଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।